हेलो हाय फ्रेंड्स आज ब्लॉग पड़ो आज ये दिन बंद था आज ब्लॉग पड़ुची ये राधा खाऊँ देख ये राधा खाऊँ ये राधा ये खाऊँ जति ये अच्छे बैगणी किसान एवं आम ड्यूटी बाहर जावा आमर ये जति अच्छे चलते आर किसी नुआ देखेबी माने ये देखेबी अमरदा स्टेशन अमरदा स्टेशन सुकांदे कौन जानियो कौन सुकांदे निजे कही ये अमरदा स्टेशन कौन हो अमरदा स्टेशन सकाल सकाल 6टा बेले छुआ आसिक पहुँचले ए खियादा चली जते खाली मारते ना सुकांदे कल मत कहला इधर कहला मुझे भूर भूर आपको नहीं हाँ से टिकना ये रह नहीं आसत लकी कहीं डाकुचे किस गाड़ी साइड करू हाँ बस पड़े तो गाड़ी तो साइड हो बस साइड भिड़ी रखियो ना सर बस टाइट रखियो ना बस टाइट रखियो ना गाड़ी आगू दे देमी हाँ दे गाड़ी आगू दे दे ये जते क्यों खाया मुझे तो खाई तेल खाली मोर आना गरम जरा सकाल सकाल पकई मुझे खाइबे आज आंच ना पैंट सार्ट आंच ना तुम्हें जीवन बोधे दीघा हाँ दीघा जीवा मैंने गाधा वाधा कर न कर लाभ किस ना कौन पचा था ना तो मैं कहया कथा से आम जा गोटे दिन देखा कार्तिक बार रही जाए ये करे ता भी तार किसी गोटे ये होने छेणु जरा आसू जो बेणु पलि जा खाना पीने हम दियो भाई जाने दे खाइबुन ओखिया रही गुआ आसनी चल दे कम कर प्लेट तो आसो तो एटा उठे दियो केते टका एटा मत 3टा कोड दीता हला आशा उतर ना फ्रेंड्स एबे नहीं जा कदली टिके नबा खाइबा आ ब्रेड सहित कदली आ ये जते सफल दीटा आना पैसा दउछु सफल दीटा आना पैसा दउछु खाली फोटो उठे कदली दियो 3टा केते टका कदली ब्रेड खाइबा देखु ए जा केते 10 टका कदली ब्रेड खाइबा चलतु फ्रेंड्स
ଏବେ ରାଧା ଏଇଠି ସିନା କାଟୁଛୁ ମସଲା କରୁଛୁ। ଆଜି ଆମର ମଟନ୍ ହେବ। ନିଶ୍ଚିତ। ଆଉ ଏଠି ବସିଛି ଇଏ ଏଇଠି ଅଛି ବାବୁରାମ ଏଇଠି ଅଛି। ଆଜି ଆମର ମଟନ୍ ଖାଇବା ବାହାରେ ରୋଷେଇ ଆମେ ଆଜି ଯାଇନେ କିଣିକି। ଆଉ ଦିନ ସାରା ଡ୍ୟୁଟି ଫେରିକି ଆସିଲେ ଆସି ଆଜି ରୁମ୍ରେ ଆମେ ପିଲା ରହିଲେ। ବେ ଏତେ ଦୂର ଦେଇଛୁ ନା ବେ ଏତେ ଦୂର ଆକୁ ଦେଇଛୁ ନିଆ ଡାବ ପାଣି ଲାଗୁଛି ପିଇକି ଦେଖି। ଏଠି ମସଲା ଏ ଦେଖ ଆମ ଡାବ ପାଣି ପିଅ। ଲକି ଲକି ମସଲା ଭଙ୍ଗା ତ ଶଳା ନାହିଁ। ହାରାମ ଦାଦା ଶଳା କିଛି ନାହିଁ। ଭାଗଳୁ କିଛି ଶଳାର ଭାଗ ଦବାର ନାହିଁ ଭିଣେଇକି, କିନ୍ତୁ ପ୍ରଚାରର ଶଳା ଏକ ନମ୍ବର। ମଟନ୍ଟା ବି ଆପଣଙ୍କୁ ଦେଖାଉଛି କେମିତି କ'ଣ ମଟନ୍ ଆଜି ଆସିଛି। ପୁରା ଅଲଗା ପ୍ରକାର ମଟନ୍ ଆମର ଯାଇଥିଲେ କିଣିକି ନେଇକି ଆସିছে। ପୁରା ଅଲଗା ପ୍ରକାର ଦେଖନ୍ତୁ। ହଳଦୀଟା ମିଶେଇବି ଆଉ ମଟନଟା ହଣ୍ଡିଆ ନା ଆମର ଜ୍ୟୋତି ଏଇଠି କ'ଣ କରୁଛନ୍ତି ଟିକେ ଦେଖିବା। ରାଧା ଆଜି ରୋଷେଇ କରିବ। ରାଧା ଆଜି ରୋଷେଇ କରିବ। ପୁରା ଆପଣ ଭିଡ଼ିଓଟା ଦେଖିବି କେମିତି କ'ଣ ରୋଷେଇ ଚାଲିଛି କ'ଣ କ'ଣ ନାହିଁ ଦେଖେଇବି। ଗ୍ରାଇଣ୍ଡର ଦେ କର ଟିକେ। ଜ୍ୟୋତି ଆମର ସେଠି ଗାଡ଼ିରେ ବସିଛି। ଜ୍ୟୋତି ଏଇଠି ଗାଡ଼ିରେ ବସିଛି। ଜ୍ୟୋତି ଏଇ ମୋ ଦେଖା ଏଠି ଚାଲିଛି ତୋର ଡାଇରେକ୍ଟ ସିଧା ପସାଣ ଲାଇଭ୍ ଟେଲିକାଷ୍ଟ ଚାଲିଛି ତମକୁ ଦେଖୁଛନ୍ତି ସମସ୍ତେ। ଦିଅ ମୁହଁଟା ଦେଖାଅ। ମଶା ଖୁଆ ମୁହଁ। ଦାଦା ଦାଦା ପାଣି ବୋଲ ପାଣି ଜିରାଟା କାଇଁ ଏମିତି କାଟିବ? ଜିରା ବା କାଲି ତୁ ଇଏ କରୁଥିଲା ମୁଁ କରୁଥିଲି ନା ସାର୍। କାଳେ ଏଇଠି ପ୍ରାୟ ଜିରା ଗୁଣ୍ଡ ଚିପୁଥିଲି କ'ଣ ନାଗୁଲା ଏଇଠି ଦେଖୁନୁ। ସେଇ ଛୁଟିଆ ଦରଟା ଦେଖୁନୁ କିଛି ଆସିଛି ହଳଦୀ ଲଙ୍କା ନା ନା ମୁଁ ତ ବୁଝି କ'ଣ ମାନେ ଏଇଠି ତ ଦେଖାନ୍ତୁ ଯେଟା ହଉଛୁ ଏଇ ଜାଗା ଜାଗା ଏଇ ଜିନିଷଟା ଦେଇଥିଲେ ଖାଇବାକୁ ପର୍ବର ସେ ଦେଇଥିଲେ ଖାଇବା ପାଇଁ ମୁଁ ଖାଇଲି। ତାପରେ ସବୁ ବାହାର କିଣା କିଛି ହୁଏନି ଇଦର। ତମର ବୁଲୁ ନମ୍ବର ଅଛି ବୁଲୁ କି ପଠାଣ ବୁଲୁ ପଠାଣ ହଁ ତା ଫୋନରେ ପଚାରନ୍ତୁ ତମର ଦିଅନ୍ତି କାହିଁକି ଖାଇ ତା ପର୍ବର ବାଜିବି ଖୁସିରେ ଦିଅନ୍ତି। ହଁ ମାନେ ତାଙ୍କ ଭଲ ପାଇଁ ଭଲ ହବ ବୋଲି ହିନ୍ଦୁ ଲୋକଙ୍କ ଦ୍ୱାରା ଭଲ ହବ ଶାନ୍ତି। ନା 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 ଆମର ଯେରକ ଭୋଗ ତାଙ୍କର ସେଇଟା ସେଇଟା ବୁଝିପାରିଲ। ହଉ ଲୁଣ ମସଲା ସବୁ ଗୋଟିଏ ଜର ରଖିଥିଲି। ଗୋଟେ ଜ୍ୱର ଏଠି ତତେ ଦେଇଥିଲି ଏବେ ସବୁ। ଏବେ ଦେଲେ ଯୋଉ ତେଲଟା କାଢିକି ଦେଲା ମତେ ସେ ଜରଟା କ'ଣ କରିବୁ? ଯଦି ଏଠି ବାବୁରାମ ଇଏ ରାଧା ରୋଷେଇ କରୁଛୁ। ତେଲ ହଁ ତେଲ କାଚ ନା ଯେ ଜରିରୁ କାଢିଲୁ ସେ ଜରିଟା କାହିଁ କ'ଣ ହେଇଗଲା ଏଇଟା ହେଇଗଲା ଆଉ କିସଟା କାଟି କାଣି ଦେଇଛୁ ଆଉ ସେମିତି ରଖିବ ତା ଭିତରେ ହଳଦୀ ଲଙ୍କା ଲୁଣ ସବୁ ଆଉ 6ଟା ବଳ ପିଆଜଟା ଏବେ ପଡ଼ିଛି। ଦେଖନ୍ତୁ ପିଆଜ ପକେଇଛି ତାପରେ ପକେଇବା ମସଲା ସବୁ ପକେଇବା ଦେଖଉଛି ଆପଣମାନଙ୍କୁ ଆଉ କିଛି। ପିଆଜଟା ଏବେ ପଡ଼ିଛି।
ଦେଖନ୍ତୁ ପିଆଜ ପକେଇଛି, ତାପରେ ପକେଇବା ମସଲା ସବୁ ପକେଇବା। ଦେଖଉଛି ଆପଣ ମାନଙ୍କୁ ଆଉ କିଛି। ଏବେ ଏଠି ରାଧା ରୋଷେଇ କରୁଛୁ, ଦେଖନ୍ତୁ ଚାଲିଛି ଏବେ। ଯତେ କଣ କରୁଛ? ଭଲ ଅଛି। ମସଲାଟା ଏଇଠି ଦେଖନ୍ତୁ, ଏଇ ଯୋଉ ମାରୁଛୁ ମସଲା ଏଇ ଆଜ୍ଞା। ପୁରା ଅଲଗା ପ୍ରକାର ମସଲା ଏଇ ରାଧା କରୁଛି। ମଟନ ବିଟ ରହିଛି। ନାଇଁ ତ ଦେଖନି ଆଜ୍ଞା ଦେଖ ନା ନା ଚାଲିଛି ତମର ଭିଡିଓ। ଆଜି ପୁରା ମଟନ ପୁରା ଖିଆଯିବ। ମଟନ ଖାଇବେ? ହଁ ମଟନ ଖାଇବେ? ମଟନ ମଟନ ପୁରା ଖିଆଯିବ ବା ଆଜି। ଦେଖନି ଭଏସ ଟା ଆସୁଛି। କଣ କଲର ହେଇ ଆସିଲା ଦେଖନ୍ତୁ। ଏବେ ଅଦା ରସୁଣ ପେଷ୍ଟ ଛାଡିବା। ରସୁଣ ପିଆଜ ପେଷ୍ଟ ପକା ହେଲା, ତାପରେ ପକାଯିବ ଆମର ଟମାଟୋ ପକାଯିବ। ଆପଣମାନେ ଦେଖୁଥିବେ ମସଲାର କେମିତି କଣ କଲର ପଳେଇ ଆସିଛି, ଆପଣମାନଙ୍କୁ ଦେଖୁଥିବେ। ଲକି ଲକି ଶୋଇଛୁ? ଫ୍ୟାନ ଶୋଇଛୁ, ମୁଁ ଏଠି ଗରମ ଇଏ କରୁଛୁ ଆଉ। ଏବେ ମସଲା ଦେଖନ୍ତୁ ଚାଲିଛି ଏବେ। ମସଲା ପଡିଲା, ତାପରେ 5 ମିନିଟ ମସଲା ପୁରା ହେଇ ଆସିଲା ପରେ, 5-10 ମିନିଟ ପରେ ମସଲା ଟା ହେଇ ଆସିଲା ପରେ ମଟନ ଟା ପକେଇବା। Oh my God, ଦାଦା ତମେ ରୋଷେଇ କରୁଛ କଣ କୁହ? କଣ କଲି ଆଜି ଗୋଟେ ଅଲଗା ଷ୍ଟାଇଲ ମଟନ ରୋଷେଇ ହଉଛି ଆଉ। ସବୁବେଳେ ତମର ଆଜି ଖାଅ, ଆଜି ଗୋଟେ ଅଲଗା ଷ୍ଟାଇଲ ହଉଛି ଖାଇବା ଆଉ। ପୁରା ରେଡି ଆଉ। ପାଣି ଦିଆହେଲା। ଏବେ ରାଧା ଏଠି ମଟନ ଛାଡିଲା। ତାକୁ ସିମ୍ କରି ରଖା ହେଇଯିବ ପୁରା। ସେ ଯେ ହାର୍ଡ ଡିସ୍କ ଯେ ଖୋଲିଲନି ନା, ହାର୍ଡ ଡିସ୍କ ନା ବ୍ୟାଟେରୀ ଟା, ହାର୍ଡ ଡିସ୍କ ଖୋଲିଲେ ନା ଆଉ ଚାଲିବନି। ଲକି କାମକୁ ନୁହ, ମୁଁ ଦେଖିନି ଆଉ ଅନ୍ ହବନି। ଚାର୍ଜ ନ ବସେଇନେ, ଚାର୍ଜର ଟା ନ ବସିଲେ ଅନ୍ ହବନି। ଚାର୍ଜର ଆରି ଭିତରେ ଅଛି, ଖୋଳ ଭିତରେ, ଏଇ ଖୋଳ ଭିତରେ, ଏଇ ଖୋଳ ଭିତରେ, ଯତେ ଏଇ ଖୋଳ ଭିତରେ ଅଛି। ଏଇ ମାଉସ ପଇସା ମୁଁ କିଣିକି ଆଣିଥିଲି। ଏକ୍ସଚେଞ୍ଜ କାହିଁକି ପଚାରୁନ, ପଚାରୁନ। ଆରପଟର ସିମି ହେଲା। ଏବେ ସିମ୍ କି ପୁରା ବସା ହେଇଗଲା। ଦେଖନ୍ତୁ କହୁଛି ମୁଁ ଏକ୍ସଚେଞ୍ଜ କରିକି ଆଣିଛି, ଯତେ କହୁଛି।
Bukan, siang aja. Ya, kasih kok. Aku ada saya. ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଆଜି ଏଠି ବସେ ରାତିରେ ଖେଳୁଛୁ ଏଠି ତାସ ଖେଳୁଛୁ ଏଠି ତାସ ଖେଳ ଚାଲିଛି ଏଠି ଏଠି ଜଟି ଖେଳୁଛୁ ଲକି ଖେଳୁଛୁ ରାଧା ଏଠି ବାବୁର ଆମେ ସେପଟେ ରୋଷେଇ କରୁଛୁ ଏବେ ସେ ରୋଷେଇ ଟିକେ ଚାଲିଛି ମଟନ ଟା ସେ ମାନେ ସିମ୍ କରିକି ଆସିଛି ଆଉ ଏବେ ଇଏ କରାଯିବ ସାଲାଟ ନା ହେଲା ନା ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମଟନ ପୁରା ହେଇ ଆସିଲା ପୁରା ଅଲଗା ପ୍ରକାର ହେଇଛି ମଟନ ପୁରା ଦହି ବାଇଗଣ କିସେ କହିବ ଫୁଲା ଅଛି ହଁ କେତେ ଟଙ୍କା ଫୁଲା ଅଛି ମିଳିବ ଦାଦା ସଇଲା ପୁରୀରେ ଦେଲା ବେଳକୁ ସେ ସରି ବାବୁରା ସଇଲା ନା ତୋର ଆଇପିଏଲ ଖେଳ ସେ ଆଇପିଏଲ ଖେଳି ସବୁ ପଇସା ସବୁ ବର୍ବାଦ ହଉଛି ନା ସେ ଆଇପିଏଲ ଖେଳରେ ଲଗା ପଇସା ସବୁ ଜାଗା ଚାଲିଯାଉ 200 8 ଦିନ କେତେ ଟଙ୍କା ଯିବ ଜାଣିଛ ନା ନାଇଁ 1600 ଟଙ୍କା ଯିବ 8 ଦିନ ଶିବମ ଦୁବେ ଋତୁରାଜ ଗାୟକବାଡ଼ ଛେକି ଦେଇଗଲେ କିନ୍ତୁ ମୋର ପଏଣ୍ଟ ପଡ଼ିଲା ଆମରକୁ ଯିବେ ଯାଇ କେତେ ଟଙ୍କା ଯିବ ଦିନରେ ତ 200 ଟଙ୍କା ଯିବ ମୁଁ କହିଲି ମୋ ବାପାର ତ ଲମ୍ବା ଚାଲିଛି ଆସିକି ପାରାଦୀପ ଲୋକେ ଥାଳି ନେଇ ଆସିଲା ଏବେ ଖିଆ ଦିଆ ହବ ଦେଖିବା କଣ କେମିତି ବଢା ବଢି ଚାଲିଛି ଚାଲନ୍ତୁ ଖାଇବା ଚାଲ ପିଆଜଟା ଥିଲା କଟା ପିଆଜ ଛଡା ପିଆଜ ସେଇଟା କାଟିଦିଅ ପିଆଜ ଖାଏ ବାବା ବାଡୁଛୁ ନା ସେ ପଡିଗଲା ବୋଧେ ଡ୍ରେନ୍ ବାବୁ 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 ଡାଲମା ମଟନ ପୁରା ଦେଖନ୍ତୁ କେମିତି କଣ ଅଛି ପୁରା ଗାଇଜ ଏଠି ଜତି ବସିଛି ଏବେ ଖାଇବା ଏବେ ବସିବା ଖାଇବା ଏବେ ଦେଖନ୍ତୁ ଏଠି ବାବା ଅଛି ଏବେ ହଁ ଫ୍ୟାନ୍ଟା ବନ୍ଦ କରେ ତୁ ଭାତଟା ବାବା ଆଣ୍ଟି ମୁଁ ଗୋଟେ କରୁଛୁ ଏଠି ଖାଉଛି ଏବେ ମଟନ ଖାଉଛି ଆଣିଲେ ହବନି ମୁଁ ଗୋଟେ ଭିଡିଓଟା ବନଉଛି ତୁ ମତେ କହୁଛୁ ଆଣେ ବଢାବଢି ସରୁ ଚଟୁ ଏଠି ନାହିଁ ଚଟୁ ସେଇଟା
ହଁ ତୁ କାଟିଦେ ଆଳୁ କାହିଁକି ସେଥିରେ ଦଉଛୁ ସେଥିରେ ତ ମଟନ ଦବୁ ଏଇଥିରେ ଆଳୁ ଦଉନୁ ଉଡି ଯାଉଛି ପତ୍ର ଗୁଡା ମୁଁ ବଡା ଶିଖି ନାହିଁ ମତେ ଦେଢ଼ କାଳକୁ ସେ ଦେଖ ସେଠି ବାଢି ପାରୁନାହାନ୍ତି କିଛି କହୁଛନ୍ତି ଜେରକ ମାନେ ପାରୁଛ ସେରେ ବାଢ ରାଧା ପରେ ବାଢିଆ ଛୁଆ ସେ କହୁଛୁ ଫେର ଏଇଠି ଆହୁରି ଗୋଟେ କାଟି ଦିଏ ତୁ ନା ଦେଖୁଛ ତେର ବଢା ବଢି ପାଇଁ ପୁରା ଝଗଡା ଚାଲିଛି ଯଦି ଏଠି ପିଆଜ କାଟୁଛି ଏଠି ଆଳୁ ଆଳୁ ଗୋଟେ ସର୍ଟ ବୋଲିକି ଲକି ଝଗଡା କରୁଛି ଏଇ ବାବୁରାମ ଖାଇଛି ଗୋଟେ ମାନେ ତାର ଗୋଟେ ଦିଆଯିବ ହେଲା ବାବୁରାମ ଖାଇଛି ଗୋଟେ ନା ତାକୁ ଆଉ ଗୋଟେ ଦିଆଯିବ ନେଇକି ଖାଇବ ଯାହା ସେ ବାଢ ଦଉ ବାଢ ଦଉ ଆରେ ୟାର ବାଢ ଆରେ ବାଢ ଆରେ ସମାନ ସମାନ ଓଢା ପଡି ନାହିଁ କେଇଠି କମ ବେଶୀ ହେଇଯାଉଥିବ କେହି କିଛି କହିବେନି କେହି ବାଡିଲନି ମୋର ବାଡି ଦଉଛି ହଁ ଠିକ ଅଛି ତୁ ବାଢ ଥାଉ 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 ମୋର ଆଳୁ ଏଠି ନାହିଁ ନା ମୁଁ ଆଳୁ ଏଠି ଆଳୁ ସେଟା ବୁଟା ଆଳୁ ଅଛି ଏଇଟାର ଆଳୁ ସେଇଟା ଆଳୁ ଅଛି ଏଇଟାରେ ଆଳୁ ନାହିଁ ସେଇଟା ଆଳୁ ଅଛି ମୋରି ଅଛି ଆଳୁ କିଛି ଖାଇଲେ ଚାଖିଲ ଟିକେ ତରକାରୀ ମୁଁ ଲୁଣ ଆଣୁଛୁ ନା ଲୁଣ ପକା। ରାଧା କେରେ ଖାଇଛି କହ ଆରେ ମଠ ଲୁଣ ହେଇଛି ନା ଲୁଣ ହେଇଛି ଯାଉ ହେଇଛି ନା ନା ମୋର ଭାତ ବୁଟା ଅଛି ଆଳୁଟା ପଡିଛି ଯେତେବେଳେ ଦେଖନି ଭାତ ବୁଟା ନାହିଁ ନା ମସ୍ତ ହେଇଛି ମଟର ଟିକେ ହାଲକା ଲୁଣ ଅଛି ଆଉ। ଭାତଟା ହାକୁడు ଧଳା ପିଆଜଟା କାହିଁ ସବୁ କାଟିଦେବି କାହିଁ ମତେ ଗୋଟେ ଧଳା ପିଆଜ ଦିଅ ସେଇ ଶୁଣି ଗୋଟେ ଖାଲି ଏଇଟାରେ ଗୋଟେ ନେଇକି ସେଟାରେ ଗୋଟେ ନେଉ ହଉ କେରା ହେଇଛି ମଟନ ଡାକ ଦିଅ ବାବାଇ ଟିକେ ପାଣିଟା ଲୋକ କେରା ହେଇଛି ମତେ କୁହନି ହଁ ବଢିଆ ବଢିଆ ହେଇଛି ନା ରାଧା ନହେଲେ ଆଳୁ ମୁଁ ଯାହା ଆଣିଥିଲି ଟିକେ କମିଗଲା। କମିଗଲା ତମେ ଆମେ କିନ୍ତୁ ଜାଣିଛେ ମୁଁ ଯେତେବେଳେ ଖାଇଛି ଭଲ ଟେଷ୍ଟ ଥିଲା ଲକି କେରା ହେଇଛି ଖାଇବା ହଁ ଭଲ ହେଇଛି ଅବରାମ ଭାଇ ତୁ ଖାଇନେବି ଯେ କହିବୁ ମୁଁ ତ ଖାଇଲି ମୁଁ ଜାଣିଛି ମୁଁ ଯେତେବେଳେ ଖାଇଥିଲି ଟିକେ ଟେଷ୍ଟ କରିଥିଲି ଭଲ ଲାଗୁଥିଲା ମୁଁ ଜାଣିଛି ମତେ କିନ୍ତୁ ଭଲ ଲାଗୁଥିଲା ଲୁଣ ପକେଇଛୁ ଭାତ? ନା ପୁରା ଦେଖୁଛ ନା ପୁରା କଲର୍ ଝୁଳ ଅଛି ନା ଟିକେ ଦିନ ଝୁଳ